ଦେଖନ୍ତୁ, ବାଲ୍ମୀକି ରାମାୟଣ ଅନୁସାରେ ମାତା ସୀତା କେବଳ ଗୋଟାଏ ପୁଅକୁ ଜନ୍ମ ଦେଇଥିଲେ, ଯାହାର ନାଁ ହେଲା ଲବ। କିନ୍ତୁ ଆମେମାନେ ତ ଛୋଟବେଳୁ ଜାଣି ଆସିଛେ କି ମାତା ସୀତାଙ୍କର ଦୁଇଟି ପୁତ୍ର ଅଛି। ଦେଖନ୍ତୁ, ଆ ପଛରେ ବି ଗୋଟେ କାହାଣୀ ଅଛି। ଯେତେବେଳେ ମାତା ସୀତା ଜଙ୍ଗଲକୁ କାଠ ଆଣିବା ପାଇଁ ଯାଆନ୍ତି, ସେତେବେଳେ ସେ ତାଙ୍କ ପୁଅକୁ ବାଲ୍ମୀକି ଋଷିଙ୍କ ପାଖରେ ଛାଡ଼ି ଦେଇ ଯାଆନ୍ତି। ହେଲେ ବାଲ୍ମୀକି ଋଷି ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମାତା ସୀତା ତାଙ୍କ ପୁଅକୁ ନିଜ ସାଥିରେ ନେଇ ଜଙ୍ଗଲକୁ ଯାଆନ୍ତି। ଆଉ ଯେତେବେଳେ ବାଲ୍ମୀକି ଋଷି ତାଙ୍କ କାମ ସାରି ଦେଖନ୍ତି କି ଲବ ସେଠି ନାହିଁ, ଏହା ଦେଖି ସେ ଭାବନ୍ତି କି ବୋଧେ ଲବକୁ କୋଉ ଜଙ୍ଗଲୀ ପଶୁ ଖାଇଗଲା, ଆଉ ସେ ମାତା ସୀତାଙ୍କୁ କେମିତି ମୁହଁ ଦେଖେଇବେ। ଏହି କଥା ଭାବି ତଳେ ପଡ଼ିଥିବା କୁଶବଟୁକୁ ଆଣି ବାଲ୍ମୀକି ଋଷି ଲବ ଭଳି ଦିଶୁଥିବା ଗୋଟେ ପୁଅକୁ ପ୍ରକଟ କରନ୍ତି। ଆଉ ଯେତେବେଳେ ମାତା ସୀତା ଜଙ୍ଗଲରୁ କାଠ ଆଣି ଆସନ୍ତି, ସେତେବେଳେ ବାଲ୍ମୀକି ଋଷି ଲବକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିନ୍ତୁ ମାତା ସୀତା ଲବ ପରି ଆଉ ଗୋଟେ ପୁଅକୁ ଦେଖି ବହୁତ ଖୁସି ହୋଇଯାଆନ୍ତି ଆଉ ସେ ଦୁଇଟି ପୁତ୍ରକୁ କୋଳେଇ ନିଅନ୍ତି। ଯେହେତୁ ସେ ପିଲାଟି କୁଶବଟରୁ ଜନ୍ମ ହୋଇଛି, ସେଥିପାଇଁ ତାର ନାମ କୁଶ ରଖନ୍ତି। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ମାତା ସୀତା କେବଳ ଗୋଟିଏ ପୁଅକୁ ଜନ୍ମ ଦେଇଥିଲେ ନା ଦୁଇଟି? ମତେ ନିଶ୍ଚୟ ଜଣାଇବେ। ଜୟ ସୀତାରାମ।